ନିର୍ଭୁଲ ଅସୁରୁଖୁରୁରେ ଭୋଟ ଗଣତି ଯେପରି ହେବ ସେ ନେଇ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣତି ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ଦିନ ତମାମ ତାଲିମ ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ତାଲିମ ପ୍ରଦାନ କରାଯାଇଥିଲା। ପ୍ରଥମେ ପୋଷ୍ଟାଲ ବଲାଟ ଗଣାଯିବ, ପରେ ଇଭିଏମ୍ ଓ ଭିଭିପାଟ ସହ ଭୋଟ ଗଣତି ହେବ। ଏହିସବୁ ଗଣତି 7ଟି ଟେବୁଲରେ ହେବ। ପାର୍ଲାମେଣ୍ଟ ଭୋଟ ଗଣତି ପାଇଁ 7ଟି ଟେବୁଲ ଓ ଆସେମ୍ବ୍ଲି ପାଇଁ 7ଟି ଟେବୁଲରେ ଭୋଟ ଗଣତି ହେବ। ଫୁଲବାଣୀ ପଲିଟେକ୍ନିକ ଠାରେ ଫୁଲବାଣୀ ବିଧାନସଭା ଆସନ ପାଇଁ ଭୋଟ ଗଣତି ହେଉଥିବା ବେଳେ ବାଲିଗୁଡ଼ା ଠାରେ ବାଲିଗୁଡ଼ା ଓ ଜି ଉଦୟଗିରି ବିଧାନସଭା ସହ ପାର୍ଲାମେଣ୍ଟର ଭୋଟ ଗଣତି ହେବ। ଭୋଟ ଗଣତି ଯେପରି ଶାନ୍ତି ଶୃଙ୍ଖଳାର ସହ ହେବ ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।